ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ ମଣିଦାସ ନାମକ ବ୍ୟକ୍ତି ରହୁଥିଲା। ସୁଖ ଦୁଃଖରେ ତା ଦିନ କାଟୁଥିଲା। ଦୈବ ଯୋଗକୁ ତାର କୁଟୁମ୍ବ ଯାକ ନାଶ ହୋଇଗଲେ। ତାପରେ ସେ ଦିନେ ବୁଝିଲା, ଏ ସଂସାର ମିଥ୍ୟା, କେବଳ ଜଗନ୍ନାଥ ହିଁ ସତ୍ୟ। କେବଳ ତାଙ୍କ ନାମ କୀର୍ତ୍ତନ କଲେ ଏ ସଂସାରରୁ ଉଦ୍ଧାର ମିଳିବ। ସେହି ଦିନଠାରୁ ସେ ବେକରେ ତୁଳସୀ ମାଳ ପକାଇ, ଦେହରେ ଦ୍ୱାଦଶ ତିଲକ ଧାରଣ କରି, ନଡ଼ିଆ ସଢ଼େଇ ଦୁଇ ଫାଳକୁ ଗିନି କରି ବଡ଼ଦାଣ୍ଡରେ ଜଗନ୍ନାଥ କୀର୍ତ୍ତନ କରେ। କୀର୍ତ୍ତନ କ'ଣ, ପାଗଳଙ୍କ ପରି ପ୍ରଳାପ କରେ। ଆରେ ତ୍ରିପଣ୍ଡ କାଳିଆ, ତୋର ଜୟ ହେଉ, ଜୟ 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 ହେଉ। ଆରେ କାଇଁଚ ମାଳିଆ, ତୋର ଜୟ ହେଉ। ତତେ ଏଇ କୁସୁମ ମାଳ ଶୋଭା ପାଏ ରେ। ତୋ ଗଳାରେ ସେଇ ପଦ୍ମହାର ଅପୂର୍ବ ଦିଶେରେ। ତୋ ଚକା ଆଖିକୁ ଦେଖି ମୋ ଆଖି ପତା ପଡୁନାହିଁ ରେ। ଆରେ ଏ ଜଗା, ଏ ବଳିଆ, ତୋର ଜୟ ହେଉ, ଜୟ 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 ହେଉ ତୋର। ଆରେ ଏ ତୋର ଜୟ ମଣିଦାସ, ହେଉ। ତୋ ଭଳି ଗୋଟେ ଗଣ୍ଡମୂର୍ଖ ଏ ସଂସାରରେ ନାହିଁ। ହଇରେ ଏ ବେହି ପୁଅ, ଅଳ୍ପ ପଇସା ତୁ ଏ ବିଷ୍ଣୁ ପୁରାଣ ନିକଟରେ ତୁ ଗୋଡ଼ ଟେକି ନାଚୁଛୁ। ଦେଖିପାରୁନୁ ଏଠି ତଳେ କେତେ ଲୋକ ବସି ବିଷ୍ଣୁ ପୁରାଣ ପଢୁଛନ୍ତି, କେତେ ଲୋକ ବସି ବିଷ୍ଣୁ ପୁରାଣ ଶୁଣୁଛନ୍ତି? ତୁ ସଢ଼େଇ ଦିଟା ଧରି ଏଠି ଗୋଡ଼ ଟେକି ଝୁମଝୁମ କରି ନାଚୁଛୁ। ବେହି ପୁଅ, ଯା ଏଠୁ ଯା। ରେ, ତତେ କଣ ପଣ୍ଡାଙ୍କ କଥା ଶୁଣା ଯାଉନି କି ରେ? ଖାତିରି ଟିକେ ନାଇଁ, ତାଙ୍କୁ ସାମାନ୍ୟ ଲୋକ ଭାବୁଛ ଭାଇନା? ବେ ପୁଅ, ମାଡ଼ ମୁଲଉଛି। ଆରେ ପିଟବେ ସମସ୍ତେ। ଏ କାଳିଆ, ଏ କାଳିଆ, ଏ କାଳିଆ। ହେ ମହାବାହୁ, ମୁଁ କି ଦୋଷ କରିଥିଲି, ମତେ ଏତେ ମାଡ଼ ଖୁଆଇଲ? ମୁଁ ତ ତମ ଶରଣ ପଶିଥିଲା ବେଳେ ବିଧାତା ମତେ ଏତେ ମାଡ଼, ଏତେ କଷ୍ଟ ଦେଲା କିପରି? ଆଉ କାହା ପାଖରେ, କେଉଁ ଇତର ପ୍ରାଣୀ ପାଖରେ ଶରଣ ପଶିଥିଲେ ଶରଣ ଅବଶ୍ୟ ମିଳିଥାନ୍ତା। ଏବେ ତୋ କଥା ମୁଁ ଜାଣିଗଲି। ମୁଁ ଚାଲିଲି, ତୁ ଥା। ତୁ ତ ପଣ୍ଡା ପଢିଆରୀଙ୍କୁ ନେଇ ଖୁସିରେ ରହ, ଖୁସିରେ ରହ, ଖୁସିରେ ରହ। ଏଇ ରାଜା, ତୁ ଗାଢ଼ ନିଦ୍ରାରେ ଶୋଇଛୁ, ଆଉ ତୋ ରାଜ୍ୟରେ ମୋ ସିଂହଦ୍ୱାର ଆଗରେ ମୋ ଭକ୍ତକୁ ମାଡ଼ ମାରି ତଡ଼ି ଦଉଛନ୍ତି। ତୋ ବର୍ଷକର ପୁଅ ଖନେଇ ଖନେଇ କେଲେ ଏଇ ଦରଟି କଥା କହେ, ତତେ ଯେମିତି ଅମୃତ ଭଳି ଲାଗେ। ମୋ ଭକ୍ତ ମାଣିଆ ଦାସ ଯେତେବେଳେ ସଢ଼େଇ ଧରି ତାଳରେ ଗୀତ ଗାଇ ନାଚ କରେ, ମୋତେ ଅପାର ଆନନ୍ଦ ମିଳେ। ଆଜି ପଣ୍ଡାମାନେ ତାକୁ ବାଡ଼େଇ ବାଡ଼େଇ ଅଧମରା କରିଦେଲେ। ସେ ଋଷିକି ଚାଲି ଯାଇଛି। ମୁଁ କହିଦେଉଛି ରାଜା, ଯଦି ସେ ନ ଆସିବ, ମୁଁ ମଣୋହି କରିବି ନାହିଁ। ପ୍ରଭୁ, ମୋର ବଡ଼ ଭୁଲ ହେଇଯାଇଛି। ମୁଁ ଏବେ ଯାଇ ନିଜେ ମଣିଦାସକୁ ନେଇ ଆସିବି। ହାତରେ ସଢ଼େଇ ଧରି ସେ ମନବୋଧ କରି ନାଚ କରିବ, ଆଉ ତା ପାଇଁ ମଠଟିଏ କରିଦେବି। ତା ଆହାର ଭୋଜନ କଥା ବୁଝିବି। ସେ କେବଳ ଗୀତ ଗାଇ ନାଚ କରିବ ଆଉ ମହାପ୍ରଭୁଙ୍କ ଚିତ୍ତ ବିନୋଦନ କରିବ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧା।